ଜେଜା ତୁମେ କେବେ ବି ସନ୍ତାନର ସୁଖ ଲାଭ କରିପାରିବନି ଏହି କଥା ଭାବି ମନ ଦୁଃଖ କରୁଛ ଯେଉଁ ମହାପ୍ରଭୁ ଗୋଟିଏ ଗଜକୁ ହତ୍ୟା କରି ଆଉ ଗୋଟିଏ ଗଜକୁ କୁମ୍ଭୀର କବଳରୁ ରକ୍ଷା କରିପାରନ୍ତି ଯେଉଁ ମହାପ୍ରଭୁ ଗୋଟିଏ ଦ୍ରୌପଦୀଙ୍କୁ ବସ୍ତ୍ର ଦାନ କରି ଅନେକ ଗୋପୀଙ୍କର ବସ୍ତ୍ର ଚୋରି କରିପାରନ୍ତି ସେଇ ମହାପ୍ରଭୁ କ'ଣ ତୁମ ସ୍ୱାମୀଙ୍କର ବଂଶନାଶ କରି ତୁମକୁ ବଂଶଠି ଦେଇପାରିବେନି ସନ୍ଧ୍ୟା 7:30 ନୂଆ ମେଗା ଧାରାବାହିକ ଜୟ ମା ଲକ୍ଷ୍ମୀ ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିଶ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 600, Sun Direct channel number 657, Tata Play channel number 1757, Videocon D2H channel number 1311 को आज ही विजिट करंतु। ओडिसा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपण को टीवी परदारे सिद्धार्थ टीवी देखि परु नथिले निजो केबल किंबा डीटीएच ऑपरेटर को शीघ्र जोगाजोग करंतु।